গোটে বাস্টার্ডর জন্মদিন নর্তমারে বঞ্চিবা যাহা ভাগ্যরে লেখা তার পুଣି জন্মদিন আরে কাହିଁକି ଏମିତି ଜୀବନ ସୃଷ୍ଟି କରୁଛୁ ରେ ନା ମରି ପାରୁଛି ନା ବଞ୍ଚି ପାରୁଛି ଏ ବାଷ୍ଟାର୍ଡର ପୁଣି ଜନ୍ମଦିନ ନା ମୁଁ ଯିବି ଡଷ୍ଟବିନ୍ ନମ୍ବର 9 ଆଜି ମୋ ମା ପାଖକୁ ମୁଁ ଯିବି ଏ ମା ତୋ କଥା ଆଜି ମୋର ଭାରି ମନେ ପଡୁଛି ଲୋ ଯିବି ମୋ ମା ପାଖକୁ ଯିବି ମା আজি তো পুଅ তো ପାଖକୁ ଆସିছিল ଏ ମା ତୋ ପୁଅର ଜନ୍ମଦିନରେ ତୋ ପାଇଁ ଶାଢ଼ୀ ଆଣିଛି ନବୁନି ଲୋ ମା ଏ ମା ଲୋ ଶାଢ଼ୀ ନେ ମାଲୋ ପୁଅର ଜନ୍ମଦିନରେ ତା ମା ତାକୁ କେତେ ପିଠାପଣା କରି ଖାଇବାକୁ ଦିଏ ମା ତୁ ମତେ ଖାଇବାକୁ ଦବୁନି ଲୋ ଏ ମା ମା ଭାରି ଭୋକ ମା So